ଆଇସି ଯାଦବ ନିରଞ୍ଜନ ବାବୁ ଯଦି ପଇସା କାଢ଼ିବେ ତାହେଲେ ନବୀନ କି ମୋଦିକି ବି ସେ ଘଣ୍ଟାକରେ କିଣିଦେବେ, ତାଙ୍କ ମନ ଉପରେ ନିର୍ଭର କରେ, ପଇସା ତ ଅନ୍ୟ କାହା ପାଖେ ନାହିଁ, ନିରଞ୍ଜନ ପଟ୍ଟନାୟକ ପରିବାର ପାଖ ଅଛି, କାହିଁକିନା ତାଙ୍କ ପରିବାର ଚତୁର ଲୋକ, ତାଙ୍କ ଭାଇଆଳିମାନେ ସମସ୍ତେ ଭଲ ବେପାର କରନ୍ତି, କିଏ ଚୁଙ୍ଗୁଡ଼ି ବେପାର କରୁଛି, କିଏ ଷ୍ଟିଲ୍ ବେପାର କରୁଛି, କିଏ ଅନ୍ୟ ବିଲ୍ଡର୍ ବେପାର କରୁଛି, କିଏ ଜମି ବେପାର କରୁଛି, ସେମାନେ ସବୁ ବିରାଟ ବିରାଟ ଲୋକ, ଯଦି ତାଙ୍କ ଭାଇମାନେ ଚାହିଁବେ ଘଣ୍ଟାକରେ ନବୀନ ପଟ୍ଟନାୟକଙ୍କୁ ପରଚେଜ୍ କରିଦେବେ, କିଛି ଅସୁବିଧା ନାହିଁ।